ଅତୁଲ୍ୟ ଅଟଳଙ୍କୁ ଅଶ୍ଳୀଳ ବିଦାୟ। ଚିରନିଦ୍ରାରେ ଯାଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ, ମହାନ ରାଷ୍ଟ୍ରନାୟକ, ଭାରତ ମାତାର ବରପୁତ୍ର ତଥା ଅତୁଲ୍ୟ ଅଟଳ ବିହାରୀ ବାଜପେୟୀ। ଶୁକ୍ରବାର ସନ୍ଧ୍ୟାରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବା ପରେ ପଞ୍ଚଭୂତରେ ବିଲୀନ ହୋଇଯାଇଛନ୍ତି କୋଟି ଭାରତୀୟଙ୍କ ପ୍ରିୟ ନେତା। ଅଟଳ ବିହାରୀ ଅମର ରହେ ଧ୍ୱନିରେ ଚାରିଦିଗ ପ୍ରକମ୍ପିତ ହୋଇଥିବା ବେଳେ ପାଳିତ କନ୍ୟା ନମିତା କୌଲ ଭଟ୍ଟାଚାର୍ଯ୍ୟ ତାଙ୍କୁ ମୁଖାଗ୍ନି ଦେଇଛନ୍ତି। ଅନ୍ତ୍ୟେଷ୍ଟି ପୂର୍ବରୁ ବାଜପେୟୀଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଲୋକ। ଦିଲ୍ଲୀ ରାଜପଥ ସତେ ଯେମିତି ଜନସମୁଦ୍ର ପାଲଟି ଯାଇଥିଲା। ଅନେକ ନେତା ଓ ଆବାଳ ବୃଦ୍ଧ ବନିତା ତାଙ୍କୁ ଅଶ୍ଳୀଳ ବିଦାୟ ଦେଇଛନ୍ତି। ଦୃଢ଼ ନେତୃତ୍ୱ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଜାତଶତ୍ରୁ ବାଜପେୟୀଙ୍କ ଶେଷ ଦର୍ଶନ ପାଇଁ ବିଦେଶରୁ ମଧ୍ୟ ଛୁଟି ଆସିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି।